ଶ୍ରେୟା ସନ୍ତୋଷର ଚିଠି ଧରି ପଢ଼ିଲା। ସେଥିରେ ଲେଖା ହୋଇଥିଲା, ଶ୍ରେୟା, ମୁଁ ତୁମର ଫଟୋ ଯେଉଁଦିନ ପ୍ରଥମ ଥର ଦେଖିଥିଲି ସେହିଦିନ ହିଁ ତୁମକୁ ମନ ହୃଦୟ ଦେଇ ଭଲ ପାଇ ବସିଲି। ସେହିଦିନ ହିଁ ମୁଁ ଜାଣିଥିଲି କିଏ କାହାକୁ ବିନା ଦେଖି ବିନା ଚିହ୍ନି ଏତେ ଭଲ ପାଇପାରେ। ତୁମେ ମୋ ପାଖରେ ନଥିଲେ ମଧ୍ୟ ମୁଁ ତୁମକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲି। ମୁଁ ପାଠ ପଢ଼ିନି ବୋଲି ତମେ ମୋତେ ବହୁତ ଘୃଣା କରୁଥିଲ। ତମେ କୁହ, ପାଠ ପଢ଼ିବା ଦ୍ୱାରା ଆମେ ନିଜକୁ ଶୃଙ୍ଖଳିତ କରିପାରିଥାଉ। ମୁଁ କ'ଣ ଶୃଙ୍ଖଳିତ ନୁହେଁ? ମୁଁ ମଧ୍ୟ ହାଇ ଏଜୁକେଟେଡ଼। ଶ୍ରେୟା ଚମକି ପଡ଼ିଲା। ସେ ଆଗକୁ ପଢ଼ି ପାରିଲାନି। ସେ ତା'ର ଅତୀତ ଭିତରେ ହଜିଗଲା। ଯେତେବେଳେ ତା'ର ସନ୍ତୋଷ ସହିତ ବାହାଘର ଲାଗିଥିଲା, ସେ ତା ବାପାଙ୍କୁ କେତେ ମନା କରିନଥିଲା। ସେ ତା ବାପାଙ୍କୁ କେତେ ମନା କରିଥିଲା, ବାପା, ମୁଁ ଏତେ ପାଠ ପଢ଼ି ସହରରୁ ଯାଇ ଗାଁରେ କିପରି ଚଳିବି? ତା ବାପା କହିଥିଲେ, ସନ୍ତୋଷ ବହୁତ ଭଲ ପିଲା। ତାପରେ ଡାକ୍ତର ଇଞ୍ଜିନିୟର ମାନେ ପାଠ ପଢ଼ି ଯେତିକି ରୋଜଗାର କରୁଛନ୍ତି, ସେ ତ ଗାଁରେ ରହି ନିଜ ଜମିରେ ଚାଷ କରି ତାଙ୍କଠାରୁ ଅଧିକ ରୋଜଗାର କରୁଛି। ଆଜିକାଲି ସହରରେ ଆଉ ଗାଁ ଭିତରେ ବେଶୀ କିଛି ଫରକ ନାହିଁ। ସନ୍ତୋଷକୁ ବାହା ହେଲେ ତୁ ବହୁତ ଭଲରେ ରହିବୁ। ଯେତେ ବୁଝାଇଲେ ବି ତା ବାପା ଜମାରୁ ମାନିଲେନି। ତା'ର ବାହାଘର ସନ୍ତୋଷ ସହିତ କରିଦେଲେ। ସେ ବାହା ହୋଇ ତା ଶାଶୁଘରକୁ ଆସିଲା। ତା ସ୍ୱାମୀ ତାକୁ ଦେଖି ବହୁତ ଖୁସି ହେଲେ। କହିଲେ, ମୁଁ ବହୁତ ଭାଗ୍ୟବାନ ଯେ ତୁମ ପରି ପଢ଼ା ଲେଖା ସୁନ୍ଦର ସ୍ତ୍ରୀ ପାଇଲି। ତାଙ୍କ କଥା ଶୁଣି ଶ୍ରେୟାର ରାଗ ମୁଣ୍ଡ ଉପରକୁ ଚଢ଼ି ଯାଇଥାଏ। ସେ ସଙ୍ଗେ ସଙ୍ଗେ କହିଲା, ମୁଁ ସେତିକି ଭାଗ୍ୟହୀନ ଯେ ତୁମ ଭଳି ଗାଉଁଲି ମୂର୍ଖକୁ ବାହା ହୋଇଛି। ତା ସ୍ୱାମୀ କହିଲେ, ତମେ ଏପରି କ'ଣ କହୁଛ? ମୁଁ ଯଦି ତୁମର ଏତେ ଅପସନ୍ଦ, ତେବେ ତମେ ବାହା ହେବାକୁ ମନା କରିପାରିଥାନ୍ତ। ଶ୍ରେୟା କହିଲା, ମୁଁ ବାପାଙ୍କୁ କେତେ ମନା କରିଛି, ହେଲେ ସେ ମୋ କଥା ଜମାରୁ ଶୁଣିଲେନି। ତମକୁ ବି ପଢ଼ା ଲେଖା ସହରୀ ସ୍ତ୍ରୀ ଆଣିବା କ'ଣ ଦରକାର ଥିଲା? ନିଜ ଭଳି ଗାଉଁଲି ମୂର୍ଖକୁ ବାହା ହୋଇପାରିନଥାନ୍ତ? ନା କେବେ ନିଜକୁ ଆଇନାରେ ଦେଖିନ? ଏହା କହି ସେ କାନ୍ଦିବାକୁ ଲାଗିଲା। ତା ସ୍ୱାମୀ ସେହିପରି ମୁହଁ ଶୁଖାଇ ବସିଥାନ୍ତି, କିଛି କହୁନଥାନ୍ତି। ସେତେବେଳେ ବି ରୁମ୍କୁ ଆସନ୍ତି ଶ୍ରେୟାକୁ ତାହା ଭଲ ଲାଗେନି। ସେ ସେପଟକୁ ମୁହଁ କରି ଶୋଇପଡ଼େ। ଏହିପରି କିଛି ଦିନ ବିତିଗଲା। ଦିନେ ଜମିରେ କାମ କରି ତା ସ୍ୱାମୀ ଆସିଲା ବେଳକୁ ଶ୍ରେୟା ସହରରେ ଥିବା ପ୍ରେମିକ ରବି ସହିତ କଥା ହେଉଥିଲା। ସେ ଦୁହେଁ ଘର ଛାଡ଼ି ଯିବା ଚକ୍କରରେ ଥିଲେ। ଶ୍ରେୟାର ସ୍ୱାମୀ ଏହା ଜାଣି ଶ୍ରେୟାକୁ କହିଲେ, ତମେ ଏମିତି କିଛି କରନି ଯାହାଦ୍ୱାରା ତମର କି ଆମ ଦୁଇ ପରିବାରର ବଦନାମ ହେବ। କାଲି ମୋ ସହିତ ସହରକୁ ଚାଲ। ମୁଁ ତୁମକୁ ତୁମ ପ୍ରେମିକ ପାଖରେ ଛାଡ଼ିଦେବି। ଏହା ଶୁଣି ଶ୍ରେୟା ବହୁତ ଖୁସି ହେଲା। ରବି ପାଖରେ ପହଞ୍ଚିଲା, କିନ୍ତୁ ରବି ତାକୁ ବିକିବା ଚକ୍କରରେ ଥିଲା। ଏହା ଜାଣିପାରି ସେ ସେଠାରୁ ଖସି ତା ସ୍ୱାମୀ ସନ୍ତୋଷ ସହିତ ତା ଶାଶୁଘରକୁ ପଳାଇ ଆସିଲା। ସେ ଏବେ ଧୀରେ ଧୀରେ ତା ସ୍ୱାମୀକୁ ଭଲ ପାଇଲାଣି। କିନ୍ତୁ ସନ୍ତୋଷ ତାକୁ କିଛି କୁହନ୍ତି ନାହିଁ। ଗୁମସୁମ ରୁହନ୍ତି। ସେ କେତେଥର ସନ୍ତୋଷକୁ ଭୁଲ ମାଗିଛି, ହେଲେ ସେ କିଛି କୁହନ୍ତି ନାହିଁ। 10-15 ଦିନ ହେବ ତା ସ୍ୱାମୀ କାମ ଅଛି କହି ସହରକୁ ଯାଇଛନ୍ତି। ସକାଳୁ ତା ସ୍ୱାମୀର ଜଣେ ସାଙ୍ଗ ତାକୁ କିଛି ପେପର ଦେଲେ। ସେଥିରେ କିଛି ଜମିର ପଟ୍ଟା ତା ନାଁରେ ଥିଲା ଓ ଏକ ଚିଠି ଥିଲା। ଶ୍ରେୟା କିଛି ବୁଝିପାରୁନଥାଏ, ସନ୍ତୋଷ କ'ଣ ପାଇଁ ତା ନାଁରେ ଜମି କରିଛନ୍ତି। ସେ ଆଗକୁ ପଢ଼ିଲା, ମୁଁ ତୁମକୁ କହିଥାନ୍ତି, ହେଲେ ତମେ କେବେ ମୋତେ ଜଣାଇବାକୁ ଦେଲନି। ପ୍ରକୃତରେ ମୋ ବାପା ବହୁତ କଷ୍ଟ କରି ଏହିସବୁ ଜମି କରିଥିଲେ। ସେହିଠାରେ ହିଁ ତାଙ୍କର ଜୀବନ ଯାଇଥିଲା। ମଲାବେଳେ ସେ ମୋତେ କହିଥିଲେ, ତୁ କେବେ ଏହି ଜମିକୁ ଖାଲି ପକାଇବୁନି। ସେଥିଲାଗି ମୁଁ ଚାଷ କରୁଥିଲି। ତମେ ଯେଉଁଦିନ ଆଉ ଜଣଙ୍କୁ ଭଲ ପାଅ ବୋଲି ମୁଁ ଶୁଣିଲି, ମୋତେ ବହୁତ କଷ୍ଟ ହେଲା। ମୋ ହୃଦୟ ଛିଣ୍ଡିଗଲା ଭଳି ଲାଗିଲା। ଏହି ମାନସିକ ଦୁଶ୍ଚିନ୍ତାରୁ ମୋତେ ଏକ ଗମ୍ଭୀର ରୋଗ ହୋଇଗଲା। ଯେଉଁଦିନ ମୁଁ ତୁମକୁ ରବି ପାଖକୁ ଛାଡ଼ିବାକୁ ଯାଇଥିଲି, ସେହିଦିନ ହିଁ ମୁଁ ଏହି ରୋଗ ବିଷୟରେ ଜାଣିବାକୁ ପାଇଲି। ମୁଁ ଏବେ ମେଡ଼ିକାଲରେ ମୋ ମୃତ୍ୟୁକୁ ଅପେକ୍ଷା କରିଛି। ତମେ ବ୍ୟସ୍ତ ହୁଅନି। ତୁମ ନାଁରେ ମୁଁ କିଛି ଜମି କରିଦେଇଛି। ତମର କିଛି ଅସୁବିଧା ହେବନି। ମୁଁ ମଲା ପରେ ତମେ ଆରାମରେ ଯାହାକୁ ବି ବାହା ହୋଇପାରିବ। ଏହା ପଢ଼ି ଶ୍ରେୟା କାନ୍ଦି କାନ୍ଦି ମେଡ଼ିକାଲରେ ପହଞ୍ଚିଲା। ସେତେବେଳେ ସନ୍ତୋଷକୁ ଧଳା କପଡ଼ା ଘୋଡ଼ାଇ ମୃତ୍ୟୁ ଘୋଷଣା କରିଦେଇଥିଲେ। ଶ୍ରେୟା ଯେତେ ପଶ୍ଚାତାପର ଲୁହ ଢାଳିଲେ ବି ସନ୍ତୋଷ ଉଠିନଥିଲା।